ଆପଣ ଖାଦ୍ୟରେ ଯେଉଁ ତେଲ ବ୍ୟବହାର କରୁଛନ୍ତି ତାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ଭଲ, କେଉଁ ତେଲ ସର୍ବୋତ୍ତମ, ଆସନ୍ତୁ ଏହି ବିଷୟରେ ଆଜି ଡିସ୍କସ୍ କରିବା ଡିଟେଲରେ। ପ୍ରଥମ ଭିଡ଼ିଓଟିକୁ ସେଭ୍ କରିଦିଅନ୍ତୁ, କାହିଁକି ନା ପରେ ଆପଣଙ୍କୁ ଆଉ ଭିଡ଼ିଓଟି ଖୋଜିବାକୁ ପଡ଼ିବ ନାହିଁ। ଫାର୍ଷ୍ଟ ଆମେ ଜାଣିବା ଓଡ଼ିଆ ଘରେ ବ୍ୟବହୃତ ହେଉଥିବା ସୋରିଷ ତେଲ ବିଷୟରେ। ସୋରିଷ ତେଲ ହାର୍ଟ ପାଇଁ ଭଲ ଏବଂ ଏଥିରେ ଗୁଡ୍ ଫ୍ୟାଟ୍ସ ମଧ୍ୟ ଅଛି ଏବଂ ଏହା ରୋଷେଇ ପାଇଁ ମଧ୍ୟ ଉପଯୁକ୍ତ, କିନ୍ତୁ ଏହା ଅତ୍ୟଧିକ ଖାଇଲେ ଏଥିରେ ଥିବା ୟୁରିକ୍ ଆସିଡ୍ ବୋଲି ଏକ ରାସାୟନିକ ପଦାର୍ଥ ଆମର ହାର୍ଟ ଡିଜିଜ୍ କରିଥିବାର ଏଭିଡେନ୍ସ ମିଳିଛି। USFDA ସେହି କାରଣ ପାଇଁ ଏହି ତେଲକୁ ଖାଇବା ପାଇଁ ଉପଯୁକ୍ତ ମାନୁନାହିଁ। ନେକ୍ସଟ ହେଉଛି ରାଇସ୍ ବ୍ରାନ୍ ଅଏଲ୍। ଏହା ଏକ ଉତ୍ତମ ଚଏସ୍, କାହିଁକି ନା ଏଥିରେ ଭିଟାମିନ୍ ଇ, ଆଣ୍ଟିଅକ୍ସିଡାଣ୍ଟସ୍ ଏବଂ ଓରିଜାନାଲ୍ ବୋଲି ଏକ କମ୍ପାଉଣ୍ଡ ଅଛି ଯାହା ଆମର କୋଲେଷ୍ଟ୍ରୋଲ୍ର ମାତ୍ରାକୁ କମାଇଥାଏ। ପ୍ଲସ୍ ୱାନ୍ ହେଉଛି ଏହା ଆମ ହାର୍ଟ ପାଇଁ ମଧ୍ୟ ଭଲ। ନେକ୍ସଟ ହେଉଛି ଏକ୍ସଟ୍ରା ଭର୍ଜିନ୍ ଅଲିଭ୍ ଅଏଲ୍। ଏହି ତେଲଟି ତେଲ ମଧ୍ୟରେ ରାଜା ରିସେଣ୍ଟ ଏଭିଡେନ୍ସ ହିସାବରେ, କିନ୍ତୁ ଏହାର ଗୋଟେ ଡିମେରିଟ୍ ହେଉଛି ଏହାର ସ୍ମୋକ୍ ପଏଣ୍ଟ ଟିକେ କମ୍। ସ୍ମୋକ୍ ପଏଣ୍ଟ ଏକ ଏମିତି ପଏଣ୍ଟ ଯାହା ଉପରକୁ ତେଲକୁ ଗରମ କଲେ ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥାଏ। ସେଥିପାଇଁ ଏହି ତେଲଟିକୁ ସାଲାଡ୍ସ ଏବଂ ମିଡିୟମ୍ ହିଟ୍ ଫ୍ରାଇଙ୍ଗ ପାଇଁ ଉପଯୁକ୍ତ ବୋଲି କୁହାଯାଏ। ଲାଷ୍ଟ ହେଉଛି ରିଫାଇଣ୍ଡ ସନ୍ଫ୍ଲାୱାର ଅଏଲ୍, ଯାହା ରିଫାଇଣ୍ଡ ହୋଇଥିବାରୁ ତା ନିଜର ହେଲ୍ଥ ବେନିଫିଟ୍କୁ ସେ ହରାଇ ଦେଇଥାଏ। ତେବେ କେଉଁ ତେଲ ଖାଇବା ପାଇଁ ବେଷ୍ଟ? ଏଭିଡେନ୍ସ ହିସାବରେ ରାଇସ୍ ବ୍ରାନ୍ ଅଏଲ୍ ଏବଂ ଏକ୍ସଟ୍ରା ଭର୍ଜିନ୍ ଅଲିଭ୍ ଅଏଲ୍ ହେଉଛି ବେଷ୍ଟ, କିନ୍ତୁ ଏହାର ମାନେ ନୁହେଁ ଯେ ଆପଣ ଯେତେ ଇଚ୍ଛା ସେତେ ଖାଇପାରିବେ ଏହି ଦୁଇଟି ତେଲକୁ। ସବୁ ଜିନିଷ ନିୟନ୍ତ୍ରଣରେ ଭଲ ଏବଂ ଆମେ ସମସ୍ତେ ଜାଣିଛେ ଅତିରୁ ଇତି। ଭିଡ଼ିଓଟିକୁ ସେୟାର କରିବେ ଏବଂ ମୋତେ ଫଲୋ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଜୟ ଜଗନ୍ନାଥ।